ଆରେ ପତଲୁ, ଆମେ କ'ଣ ଏମିତି ଅଥଡ଼ା ହେଇ ରହିଯିବା ନା କ'ଣ? ଆମେ କ'ଣ ବାହାସାହା ହବାନି? ଆରେ ମୋଟୁ, ତୁ ଯାହା କହୁଛୁ ସବୁ ସତ କଥା କହୁଛୁ ଯେ, ହେଲେ ଆମକୁ ଝିଅ କିଏ ଦବ? ତୁ ଯାହା କହ ପଛେ ପତଲୁ, ମୁଁ କିନ୍ତୁ ଏ ବର୍ଷ ନିଶ୍ଚୟ ବାହା ହେବି। ଆରେ ମୋଟୁ, ତୁ ବାହାଘର କଥା କହିଦେଲେ କ'ଣ ବାହାଘର ହେଇଯିବ ନା କ'ଣ? ଆରେ ବାହାଘର ପାଇଁ ଗୋଟେ ଝିଅ ଦରକାର। ଆରେ ତୋତେ ଝିଅ କିଏ ଦବ? ଆରେ ପତଲୁ, ମୁଁ କ'ଣ ସୁନ୍ଦର ଦେଖାଯାଉନି? ବାସ୍ ଟିକେ ଚନ୍ଦା ହେଇଯାଇଛି, ତଥାପି ମୁଁ ସଲମାନ ଖାନ ଭଳିଆ ଦେଖାଯାଏ। ଆରେ ମୋଟୁ, ମୁଁ ତୋତେ କେମିତି ବୁଝେଇବି କହନା, ମୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଯାହା ମନ ତୁ ତାହା କର, ତୁ ଆଉ ମତେ କିଛି କହନି। ଆରେ ପତଲୁ ମତେ କ'ଣ କହିଲା, ମତେ କେହି ଝିଅ ଦେବେନି। ହଉ ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଆରେ ଏ ଗଛ ମୂଳରେ କ'ଣ ଗୋଟେ ଝିଅ ଦେଖାଗଲାଣି? ଦେଖିବା ପାଇଁ ତ ପୁରା ରାଜକୁମାରୀ ପରି ହେଇଛି। ତାକୁ ଯଦି ମୁଁ ପଟେଇକି ବାହା ହେଇଯାଏ, ପତଲୁ ଆଗରେ ମୋ ଇଜ୍ଜତ ପୁରା ହୁତୁ ହୁତୁ ହେଇ ବଢ଼ିଯିବ। ଆରେ ସବୁ କଥା ତ ଠିକ୍ ହେଲା। ଆରେ ଏତେ ବଡ଼ ଜଙ୍ଗଲରେ ଝିଅଟି କ'ଣ କରୁଛି? ହଉ ପଚାରିଦବା। ଆରେ ଝିଅ, ତମେ ଏ ଜଙ୍ଗଲରେ କ'ଣ କରୁଛ? ତମ ନାଁ କ'ଣ? ତମେ କୋଉଠୁ ଆସିଛ? ମୋ ନାଁ ତେଜସ୍ୱିନୀ। ଆମ ଘର ଏ ଜଙ୍ଗଲରୁ ଟିକେ ଦୂର ହବ। ମତେ ଏ ଜାଗାଟି ବହୁତ ଭଲ ଲାଗେ ତ ସେଥିପାଇଁ ମୁଁ ଏ ଜାଗାକୁ ଆସେ। ଆରେ କନ୍ୟା, ତମକୁ ଗୋଟେ କଥା କହିଥାନ୍ତି, ତମେ ଯଦି ଖରାପ ନ ଭାବିବ। ଆରେ ଏଥିରେ ଖରାପ ଭାବିବାର କ'ଣ ଅଛି? ତମେ କହୁନ। ମୁଁ କହୁଥିଲି କି ତମେ ବିବାହ କରିଛ କି ନାହିଁ? ନା ନା, ମୋର ବିବାହ ହେଇନି। ତମେ ଏମିତି କାହିଁକି ମତେ ପଚାରିଲ? ମୋର ପଚାରିବାର କାରଣ ଏହିକି ଯେ ମୁଁ ତୁମକୁ ପ୍ରଥମ ଦେଖାରୁ ମୋ ମନ ଦେଇ ସାରିଛି। ତମେ ଯଦି ଚାହିଁବ ଆମେ ଦୁହେଁ ବାହା ହେଇ ଆମ ସଂସାର ଗଢ଼ିବା। ତମେ କ'ଣ କହୁଛ କୁହ, ତମେ ରାଜି ତ? ହଁ, ମୁଁ ରାଜି ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ। ଆଗକୁ ଆସୁଥିବା 14 ତାରିଖ ଦିନ ଅମାବାସ୍ୟା ରାତିରେ ମୁଁ ତୁମକୁ ବିବାହ କରିମି। ତୁମେ ରାଜି ତ? ଏଥିରେ କ'ଣ ଅଛି? ଦିନରେ ହେଇଥାନ୍ତା ବାହାଘର, ରାତିରେ ହବ, ମୋର ଡବଲ ଓକେ। ଆରେ ପତଲୁ, ତୁ ଜାଣିଛୁ ନା ଗୋଟେ ଖୁସି ଖବର ଅଛି। ଆରେ ମୋ ବାହାଘର ଠିକ୍ ହେଇଯାଇଛି। ଆରେ ମୋଟୁ, ତୁ ଯାହା କହୁଛୁ ସବୁ ସତ କଥା କହୁଛୁ ତ? ଆରେ ତୋ ବାହାଘର ଠିକ୍ ହେଇଗଲା କି? ହଁ ପତଲୁ, ହଁ ମୋ ବାହାଘର ଠିକ୍ ହେଇଗଲା। ଆର ମାସ 14 ତାରିଖ ଅମାବାସ୍ୟା ରାତିରେ ମୋ ବାହାଘର ହବ। ଆରେ ସବୁ କଥା ଠିକ୍ ହେଲା ଯେ, ହେଲେ ତୁ ମତେ ଭାଉଜ ସହ ଦେଖା କରିବାକୁ କେବେ ନଉଛୁ? ଆରେ ପତଲୁ, ତୁ କାଲି ମୋ ସହ ଯିବୁ ଆଉ ଭାଉଜ ସହ ଦେଖା କରିକି ଆସିବୁ, ହେଲା? ଆରେ ମୋଟୁ, ଆରେ ଭାଉଜ ଦେଖିତେ କେମିତି? ଆରେ ପତଲୁ, ତୋ ଭାଉଜ ବିଷୟରେ ମୁଁ ଆଉ କ'ଣ କହିବି? ତୋ ଭାଉଜ ଦେଖିତେ ବହୁତ ସୁନ୍ଦର। ପ୍ରଥମ ଦେଖାରେ ମୋ ହୃଦୟ ସେ ଚୋରି କରି ନେଇଗଲା। ଆଉ ଆରେ ମୋଟୁ, ସତରେ କ'ଣ ଭାଉଜ ଏତେ ସୁନ୍ଦର? ଆରେ ମତେ ଜଲ୍ଦି ନେଇ ଚାଲ, ଭାଉଜକୁ ଦେଖିବା ପାଇଁ ମୋ ମନ ଖାଲି କନ କନ ବିକଳ ହେଲାଣି। ଆରେ ପତଲୁ, ଦେଖ ଦେଖ ଦେଖ, ସେ ଗଛ କଡ଼ରେ ଯୋଉ ଝିଅଟି ଛିଡ଼ା ହେଇଛି ସିଏ ହିଁ ତ ଭାଉଜ। ଭାଉଜ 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 ଭାଉଜ, ଆମ ଆଡ଼େ ଟିକେ ଆଉଜ। ମୋ ସୁନା ଭାଉଜ, ଆମ ଆଡ଼େ ଟିକେ ଆଉଜ। ଆରେ ଭାଉଜ, ସେପଟକୁ ଚାହିଁ ତମେ କ'ଣ ଦେଖୁଛ? ମୁଁ ତମର ଏକମାତ୍ର ଦିଅର ଆସିଛି ପତଲୁ, ମତେ ଦେଖିବନି? ଆରେ ଭାଉଜ ଟିକେ ତ ଦେଖ, ଏତେ ରାଗ କ'ଣ ପାଇଁ? ଆରେ ତେଜସ୍ୱିନୀ, ତମେ ସେପଟକୁ ଚାହିଁ ରହିଲ ଯେ, ପତଲୁ କ'ଣ କହୁଛି ପରା। ଆରେ ଦିଅର ବାବୁ, କ'ଣ କହିବା କଥା କହୁନ? ଭୂତରେ ଭୂତ, ମୋଟୁ ଚାଲ ଆମେ ଏଠୁ ଜଲ୍ଦି ଖସିକି ପଳେଇବା, ନହେଲେ ଭୂତଣୀ ଆମକୁ ଖାଇଯିବ ରେ ମୋଟୁ। ଆରେ ଆରେ ପତଲୁ, କ'ଣ ହେଲା ତୋର? ତୁ ଏମିତି କ'ଣ ପାଇଁ କହୁଛୁ? ଆରେ ଆରେ ବ୍ୟସ୍ତ ହବାର କିଛି ନାହିଁ। ପତଲୁ ମତେ ପ୍ରଥମ ଥର ଦେଖିଲା ତ ସେଥିପାଇଁ ସେ ଟିକେ ଡରି ଯାଇଛି। ଓହୋ, ଏଇ କଥା, ମୁଁ ତ ଡରି ଯାଇଥିଲି। ଆଉ ମୋ କଥା ମନେ ଅଛି ନା ନାହିଁ? 14 ତାରିଖ ରାତି 12ଟାରେ ତମେ ଏକା ଆସିବ। ଆଉ ସେଦିନ ହବ ଆମ ବିବାହ। ଆରେ ତେଜସ୍ୱିନୀ, ମୁଁ ସେ କଥା କେମିତି ଭୁଲିଯିବି? ମୁଁ ନିଶ୍ଚୟ ଆସିବି। ତେଜସ୍ୱିନୀ, ଆମର ପୁଣି ସେପଟେ ବହୁତ କାମ ଅଛି, ଆମକୁ ଯିବାକୁ ପଡ଼ିବ। ଆମେ ଏବେ ଚାଲିଲୁ। ମୋଟୁ ଆଉ ପତଲୁ ମୋ ମାୟା ଜାଲରେ ପଡ଼ି ଯାଇଛନ୍ତି। ହା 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 ହା। ହି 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 ହି। ମୋଟୁକୁ ମୁଁ ମୋ ଦୁନିଆକୁ ନେଇଯିବି। ହି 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 ହି। ଆରେ ମୋଟୁ, ଆଜି ହଉଛି ଅମାବାସ୍ୟା ରାତି। ସେ ଭୂତୁଣୀ ତତେ ଆଜି ବାହା ହବାକୁ ଡାକିବ। ତୁ ଯିବୁନି ରେ, ନହେଲେ ସେ ଭୂତୁଣୀ ତତେ କଞ୍ଚା ଖାଇଯିବ। ଆରେ ପତଲୁ, ତୁ ଆଉ ଏତେ ଭାବନି, ମୁଁ ଯିବିନି ହେଲା। ତୁ ଶୋଇପଡ଼, ବହୁତ ରାତି ହେଇଗଲାଣି। ଆରେ ପତଲୁ ତ ଶୋଇପଡ଼ିଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ତେଜସ୍ୱିନୀ ମୋ ଉପରେ ରାଗିଯିବ। ଆଜି ମୁଁ ବାହା ହେବି। ଆରେ ମୋଟୁ, ତୁ ମୋତେ ଠକିଦେଲୁ। ମୋତେ ଶୋଇଯା କହି ତୁ ଭୂତୁଣୀ ପାଖକୁ ଚାଲିଗଲୁ। ତୁ ବହୁତ ବଡ଼ ଭୁଲ କରିଦେଲୁ ରେ ମୋଟୁ। ମୋଟୁର ଜୀବନ ପ୍ରତି ବିପଦ ଅଛି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୋତେ ତୁରନ୍ତ ସେ ଜାଗାକୁ ଯିବାକୁ ପଡ଼ିବ ଆଉ ମୋଟୁକୁ ଉଦ୍ଧାର କରିବାକୁ ହବ। ଆରେ ମୋଟୁକୁ ଯେତେ ମନା କଲେ କ'ଣ ସେ ମୋ କଥା ମାନୁଛି? ଆରେ ସେଟା ଭୂତୁଣୀଟାରେ, ମଣିଷ ନୁହେଁ। ସେ ତତେ କଞ୍ଚା ଖାଇଯିବ ରେ ମୋଟୁ। ଆରେ ତେଜସ୍ୱିନୀ, ଦେଖ ମୁଁ ଆସିଗଲି। ଆରେ ତମେ କ'ଣ କିଛି କହୁନ? ଆରେ ସେପଟକୁ ଚାହିଁ ତମେ କ'ଣ ଦେଖୁଛ? ଦେଖ ଏପଟକୁ, ମୁଁ ଆସିଗଲି ପରା। ଆରେ ତେଜସ୍ୱିନୀ, ତମ ଚେହେରା ଟିକେ ଦେଖାଅ। ମୋ ମୁହଁ ଦେଖିବ ପରା, ଦେଖ। ବାବାରେ, ଇଏ ଗୋଟେ ଭୂତୁଣୀ ରେ ଭୂତୁଣୀ। ପତଲୁ ଠିକ କଥା କହୁଥିଲା, ଆଉ ମୁଁ ତା କଥା ନ ଶୁଣି ବହୁତ ବଡ଼ ଭୁଲ କରିଦେଲି। ତୁ ମୋ ଛଳନାର ମାୟା ଜାଲରେ ପଡ଼ିଗଲୁ ମୋଟୁ। ତତେ ଏବେ କିଏ ବଞ୍ଚେଇବ? ଆରେ ଭୂତୁଣୀ, ତୁ ମୋ ସହ ଛଳନା କଲୁ। ଆରେ ପତଲୁ, ତୁ କୋଉଠି ଅଛୁ ରେ? ଆ ମତେ ବଞ୍ଚା ପତଲୁ। ଆରେ ମୋଟୁ, ତୁ ଚିନ୍ତା କରନି, ତୋ ସାଙ୍ଗ ପତଲୁ ଅଛି ନା, ସେ ଭୂତୁଣୀକି ଆଜି ବାନେଇ ଦବା। ହି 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 ହି। ତୁ ବି ଆସିଗଲୁ। ତମ ଦୁଇ ଜଣଙ୍କୁ ମୁଁ ବଳି ଦେଇ ମୋ ସହିତ ନେଇଯିବି। ହି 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 ହି। ତୁ କ'ଣ ଭାବିଛୁ ଦିଅର ବାବୁ, ତୋ ସାଙ୍ଗକୁ ତୁ ବଞ୍ଚେଇକି ନେଇଯିବୁ? ହି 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 ହି। ଆରେ ମୋଟୁ, ଏଇ ନେ ଅଣ୍ଡା ଖା ଆଉ ସେ ଭୂତୁଣୀକୁ ମାର ଯା। ନାଇଁ ନାଇଁ, ମୋତେ ଛାଡ଼ି ଦିଅ। ମୁଁ ଆଉ ସେ ଭୁଲ କେବେ କରିବିନି। ମୋତେ ଛାଡ଼ି ଦିଅ, ମୋତେ ଛାଡ଼ି ଦିଅ। ଆମକୁ ମାରିବାକୁ ଆସିଥିଲା, ନିଜେ ମରିକି ପଡ଼ିଲା। ଇ ହା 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 ହା।